ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବିଶାଳ ସମାବେଶ ସୁକିନ୍ଦା ବ୍ଲକ ଅନ୍ତର୍ଗତ ମଙ୍ଗଳପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରାୟ 3000ରୁ ଅଧିକ ଡ୍ରାଇଭର ଯୋଗ ଦେଇ ଆଗାମୀ ଦିନରେ ସଂଘ କିପରି ସୁନାମ ଅର୍ଜନ କରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ନିକଟରେ ରାଜ୍ୟ ସରକାର ସଂଘର 11 ଦଫା ଦାବି ମଧ୍ୟରୁ 8ଟି ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେ ସମ୍ପର୍କରେ ସରକାର କୌଣସି ନିଷ୍ପତ୍ତି ନ ନେବାରୁ ଆଗାମୀ ଦିନରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ସଭାରେ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି, ଯାଜପୁର ଜିଲ୍ଲା ସଭାପତି ଓ ରାଜ୍ୟ ସହ ସମ୍ପାଦକ ମାନସ ରଞ୍ଜିତ ଦେବତା, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ଯାଜପୁର ଜିଲ୍ଲା ସମ୍ପାଦକ ଶରତ ବେହେରା, ଯାଜପୁର ଜିଲ୍ଲା କୋଷାଧ୍ୟକ୍ଷ ଶଶିକାନ୍ତ ବେହେରା, ଯାଜପୁର ଜିଲ୍ଲା ଉପଦେଷ୍ଟା ଜିତେନ୍ଦ୍ର ପଣ୍ଡା, ସୁକିନ୍ଦା ବ୍ଲକ ସଭାପତି ଶମ୍ଭୁନାଥ ମହାନ୍ତଙ୍କ ସମେତ ମୟୂରଭଞ୍ଜର ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ଆଜିର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ଓଡ଼ିଶାର ଡ୍ରାଇଭର ମହାସଂଘ ହେଇଛି, ଓଡ଼ିଶା ଡ୍ରାଇଭର ମହାସଂଘ, ତାର ଶାଖା ହେଉଛି ଯାଜପୁର ଡ୍ରାଇଭର ମହାସଂଘ। ତେଣୁ ଯାଜପୁର ଡ୍ରାଇଭର ମହାସଂଘର ଶାଖା ହେଉଛି ସୁକିନ୍ଦା ଡ୍ରାଇଭର ମହାସଂଘ। ତେଣୁ ସୁକିନ୍ଦାର ଡ୍ରାଇଭର ଭାଇମାନେ, ଆମର ଯେଉଁ ବଡ଼ ଭାଇମାନେ କହିଲେ, ଆମର ଯେଉଁ ରାଲି ହେଇଥିଲା 29 ତାରିଖ ଭୁବନେଶ୍ୱର ଯାଇଥିଲୁ, ତାପରେ 4 ତାରିଖ ଡିସେମ୍ବର 4 ତାରିଖ ଆମର ସରକାର ଆମ 8ଟା ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ, ଶୁଣିଲେ। ସେଥିପାଇଁ ଆମର ସୁକିନ୍ଦାର କିଛି ବନ୍ଧୁ ମିଳନ ହୋଇନଥିଲା। ତେଣୁ ଆଜି ସୁକିନ୍ଦାର ସମସ୍ତ ଡ୍ରାଇଭର ଭାଇମାନେ ମିଶି ଆମେ ଆଗାମୀ ଦିନରେ କ'ଣ କରିବୁ ଆମ ଯାଜପୁର ପାଇଁ ସେ ବିଷୟରେ କିଛି ଆଲୋଚନା କରିଥିଲୁ, ଆଉ ତା ସହିତ ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ମଜବୁତ କରିବୁ ସେ ବିଷୟରେ ହିଁ ଆଲୋଚନା କରିବା ପାଇଁ ମିଟିଂଟି କରିଥିଲୁ। ଆମେ ପ୍ରଥମତଃ ଝିଡ଼ିକିରି ଥିଲା, ଯେଉଁଟାକି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଡ୍ରାଇଭର ଭାଇମାନେ। ବର୍ତ୍ତମାନ ଯେଉଁଟାକି ଆମର ଗତ ଅକ୍ଟୋବର 29 ତାରିଖ ଦିନ ଯେଉଁ ସରକାରଙ୍କୁ ଦାୟୀପତ୍ର ଦିଆଯାଇଥିଲା, ଡିସେମ୍ବର 4 ତାରିଖ ଦିନ ତା'ର ଫାଇନାଲ୍ ହୋଇଛି ଏବଂ ସରକାର ତାକୁ ଗ୍ରହଣ କରିଛନ୍ତି ଆମର 8ଟା ଦାବି। ଆମର ମୂଳ ଆଭିମୁଖ୍ୟ ହେଉଛି ବର୍ତ୍ତମାନ ସରକାର ଆମକୁ ମାନେ ଆମର 8ଟା ଦାବି ମାନିନେଲେ ଠିକ୍ ଅଛି। ବର୍ତ୍ତମାନ ପିଲା ପଚାରୁଛନ୍ତି ଯେ ମାନେ ଦାବିପତ୍ର ତ ସରକାର ମାନିନେଲେ କିନ୍ତୁ ଡିକ୍ଲେୟାର୍ କରୁନାହାନ୍ତି କ'ଣ ପାଇଁ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବୁ ସେ ବିଷୟରେ ମାନେ କିଛି ଆଲୋଚନା କରୁ। ଆମର ଯେଉଁ ରାଲି ହେଇଥିଲା, ରାଲି ପରେ ଆମର 29 ଯେଉଁ ରାଲି ହେଇଥିଲା, ରାଲି ପରେ ସରକାର ଆମକୁ ଡାକିଥିଲା ଆଲୋଚନା ପାଇଁ। ଆଲୋଚନାରେ ଆମର 8ଟା ଦାବି ବି ରାଜି ହେଇଛନ୍ତି ସରକାର, ଆମର ସମ୍ମାନ ଆଉ ଅଧିକାର ଯେଉଁ ବିଷୟରେ ଯାହା ଥିଲା ଆମର ରାଜି ହେଇଛନ୍ତି। ତ ସେଇଟା ସରକାର ଡିକ୍ଲେୟାର ଦେଇନାହାନ୍ତି, ଯେହେତୁ ଡିକ୍ଲେୟାର ଦେବା ପାଇଁ ଅପେକ୍ଷାରେ ରହିଲୁ। ଆଉ ସବୁ 30ଟା ଜିଲ୍ଲାରେ ଆମେ ଆଗାମୀ ଦିନରେ ଆମର ସଂଗଠନଟା କେମିତି ବଜାୟ ରହିବ, ସଂଗଠନ ବା ଆଗକୁ କେମିତି ପୁରା ଷ୍ଟ୍ରଙ୍ଗ ହିସାବରେ ରହିବ, ଆଉ ଯଦି ସରକାର ନ ଶୁଣିଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବୁ ଆମେ ସେ ବିଷୟରେ ସବୁ ଆଲୋଚନା କରୁଛୁ ଭାଇମାନଙ୍କ ସହ ମିଶିକି ଆଲୋଚନା କରୁଛୁ। ସୁକିନ୍ଦା କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।